My dear students, welcome back to my channel. ଯଦି ଆମ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ଯାଇ ସବସ୍କ୍ରାଇବ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏବେ ଆପଣଙ୍କ ପାଇଁ ଏକ ହେଲ୍ପଫୁଲ୍ ଦରଖାସ୍ତଟି ନେଇ ଆସିଛି। ଦରଖାସ୍ତଟିର ନାମ ହେଉଛି ପାନୀୟ ଜଳର ଅଭାବ, ଗୋଟିଏ ନଳକୂପ ବସାଇବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ମାନନୀୟ ଶ୍ରୀଯୁକ୍ତ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ନୟାଗଡ଼ ମହୋଦୟ ଡଟ୍ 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 ସମୀପେଷୁ। ତାପରେ ରଣପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାଶୟ, ନିବେଦନ ଏହିକି ଯେ ଆମ ଗ୍ରାମର ମହାଶୟ, ନିବେଦନ ଏହିକି ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 3000। ଆମେ ରଣପୁର ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମ ପଞ୍ଚାୟତରେ ଥିବା ନରସିଂହପୁର ଗ୍ରାମ ଅଧିବାସୀ। ଆମ ଗ୍ରାମରେ ଆବଶ୍ୟକ ସଂଖ୍ୟାରେ କୂପ ବା ପୁଷ୍କରିଣୀ ନଥିବାରୁ ଆମେ ଗ୍ରାମବାସୀଗଣ ଘୋର ଜଳକଷ୍ଟରେ କାଳାତିପାତ କରୁଛୁ। ଖରାଦିନ ଦୂରେ କଥା ଦୂରେ ଥାଉ, ଶୀତ ଦିନରେ ମଧ୍ୟ ଏଠାରେ କୂଅ ପୋଖରୀ ପ୍ରାୟ ଶୁଖିଯାଉଛି। ପୋଖରୀରେ ସ୍ନାନ, ଶୌଚ, ବାସନ ସଫା, ଗାଈ ଗୋରୁଙ୍କୁ ଗାଧୋଇ ଦେବା ଫଳରେ ପୁଷ୍କରିଣୀର ସ୍ୱଳ୍ପ ଜଳ ଦୂଷିତ ହୋଇପଡ଼ୁଛି। ପତ୍ର ପ୍ରଭୃତି ପଡ଼ି କୂଅର ପାଣି ଦୂଷିତ ହେଉଛି ଏବଂ ପଚା ଗନ୍ଧ ବାହାରୁଥିବାର ତାହା ପିଇବା ପାଇଁ ଯୋଗ୍ୟ ହେଉନାହିଁ। ଖରାଦିନ ପ୍ରାୟ 3-4 କିଲୋମିଟର ଦୂରରୁ ପିଇବା ପାଣି ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଜଳ ବୋହି ଆଣିବାକୁ ପଡ଼ୁଛି। ସରପଞ୍ଚ ଓ ବ୍ଲକ ଅଧିକାରୀଙ୍କୁ ବାରମ୍ବାର ଦୁଃଖ ଜଣାଇଲେ ମଧ୍ୟ ସେଥିପାଇଁ କେହି ହେଲେ କର୍ଣ୍ଣପାତ କରୁନାହାନ୍ତି। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଆମ ଗ୍ରାମରେ ଗୋଟିଏ ନଳକୂପ ବସାଇବାର ଆଶୁ ବ୍ୟବସ୍ଥା କରାଗଲେ ଆମେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ହୋଇ ରହିବୁ। ଇତି ଆପଣଙ୍କର ବିଶ୍ୱସ୍ତ। ଆପଣଙ୍କର ଗ୍ରାମବାସୀଙ୍କର ନାଁ ଏଠି ଲେଖିବେ, ଆଉ ଏଠି ଆପଣଙ୍କର ଗ୍ରାମର ନାଁ ଆଉ ଯେଉଁ ତାରିଖରେ ଆପଣ ଏହି ଦରଖାସ୍ତଟିକୁ ଦେବେ ସେଇ ତାରିଖଟି ଲେଖିବେ। ଏଠି ଆପଣଙ୍କ ଠିକଣା, ଆପଣଙ୍କ ନାଁ ହେଲା ପ୍ରେରକ, ଯାହା ପାଖକୁ ଲେଖୁଛନ୍ତି ପ୍ରାପକ ବା ଗ୍ରାହକ। ଏଠି ଆପଣଙ୍କ ନାଁ ଲେଖିବେ, ଆପଣଙ୍କର ପୋଷ୍ଟ ଅଫିସ୍, ଗ୍ରାମ ନାମ, ଆପଣଙ୍କର ଭାୟା ଲେଖିବେ, ଏଠି ଆମ ଜିଲ୍ଲା ଲେଖିବେ। ଆପଣ ଯେଉଁଠି ଦେଉଛନ୍ତି ଚିଠି ବା ଦରଖାସ୍ତ, ଆପଣ ଧର ଦେଉଛନ୍ତି ଆପଣ ଜିଲ୍ଲାପାଳ, ଯେଉଁ ଜିଲ୍ଲାପାଳ ହେଉଥିବେ ତା ନାଁ ଲେଖିବେ, ନୟାଗଡ଼ ଜିଲ୍ଲା ନାଁ ନୟାଗଡ଼।